ଗ୍ରାମବାସୀ ବନ୍ଧୁଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଚାରିପାର୍ଶ୍ୱ ଜଙ୍ଗଲରେ ଗୋଟେ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କେହି ରାତ୍ର ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଆଉ ଚେଷ୍ଟା କରନ୍ତୁ ପକ୍କା ପକ୍କା ଘରେ ରହିବାକୁ। ଏତଦ୍ୱାରା ସମସ୍ତ ଭରୁଆମୁଣ୍ଡା ଗ୍ରାମର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଚାରିପାର୍ଶ୍ୱ ଜଙ୍ଗଲରେ ଗୋଟେ ଦନ୍ତା ହାତୀ ବୁଲୁଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ରାତ୍ର ସମୟରେ କିମ୍ବା ଭୋର ଭୋର ଘରୁ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ରାତ୍ର ସମୟରେ ମଜା ଜଗିବାକୁ ଜମିକୁ ଯାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସମସ୍ତେ ପକ୍କା ଘରେ ରହିବାକୁ। ଏତଦ୍ୱାରା ସମସ୍ତ ଗ୍ରାମବାସୀ ବନ୍ଧୁଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଚାରିପାର୍ଶ୍ୱ ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ରାତ୍ର ସମୟରେ କେହି ଘରୁ ବାହାରେ ବୁଲନ୍ତୁ ନାହିଁ କିମ୍ବା ରାତ୍ର ସମୟରେ ଗମନାଗମନ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସମସ୍ତେ ପକ୍କା ଘରେ ରହିବାକୁ। ଧନ୍ୟବାଦ।